ଏହି କଥା 16 ଶତାବ୍ଦୀର ବୋଲି ମନାଯାଏ। ଓଡ଼ିଶାର ଗୋଟିଏ ଛୋଟ ଗାଁରେ କର୍ମାବାଇ ନାମର ଗୋଟିଏ ସାଧାରଣ ମହିଳା ବସୁଥିଲେ। ସମାଜର ଦୃଷ୍ଟିରେ ସେ ଅସ୍ପୃଶ୍ୟ ଥିଲେ, କିନ୍ତୁ ତାଙ୍କ ହୃଦୟରେ ଭଗବାନ ଜଗନ୍ନାଥଙ୍କ ପାଇଁ ଅପାର ପ୍ରେମ ଓ ଅଟୁଟ ଭକ୍ତି ଥିଲା। ଶିଶୁକାଳରୁ ସେ ପ୍ରତିଦିନ ପୁରୀ ମନ୍ଦିରର ଦିଗକୁ ମୁଣ୍ଡ ନମାଇ ଭଗବାନଙ୍କୁ ପ୍ରଣାମ କରୁଥିଲେ। ମନ୍ଦିରର ଦ୍ୱାର ତାଙ୍କ ପାଇଁ ବନ୍ଦ ଥିଲା, କିନ୍ତୁ ତାଙ୍କ ଭକ୍ତିକୁ କେହି ରୋକିପାରିନଥିଲେ। ଏକ ବର୍ଷ ପୁରୀର ରାଜା ପ୍ରତାପ ରୁଦ୍ରଦେବ ଭବ୍ୟ ରଥଯାତ୍ରାର ଆୟୋଜନ କରାଇଥିଲେ। ଦୂର ଦୂରରୁ ଭକ୍ତମାନେ ଆସିଥିଲେ। ବଡ଼ ପଣ୍ଡିତ ଓ ଧନୀ ଲୋକମାନେ ଭଗବାନଙ୍କ ପାଇଁ ବିଭିନ୍ନ ପ୍ରକାରର ଭୋଗ ପ୍ରସ୍ତୁତ କରିଥିଲେ। କିନ୍ତୁ ସେହି ଦିନ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଭଗବାନ ଜଗନ୍ନାଥ କୌଣସି ଭୋଗ ଗ୍ରହଣ କଲେ ନାହିଁ। ଥାଳିଗୁଡ଼ିକ ଯଥାତଥା ରହିଗଲା। ସମଗ୍ର ପୁରୀରେ ଚିନ୍ତା ଓ ଉତ୍କଣ୍ଠା ପ୍ରସାରିତ ହେଲା। ସେହି ରାତିରେ ଗୋଟିଏ ବୃଦ୍ଧ ପଣ୍ଡିତଙ୍କୁ ସ୍ୱପ୍ନ ଆସିଲା। ସ୍ୱପ୍ନରେ ଭଗବାନ ଶାନ୍ତ ସ୍ୱରରେ କହିଲେ, ମୁଁ କର୍ମାବାଇଙ୍କ ଘରେ କ୍ଷୀର ଖାଇବାକୁ ଯାଇଛି। ସେଠାରୁ ଫେରି ନ ଆସିବା ପର୍ଯ୍ୟନ୍ତ ଏଠାରେ କୌଣସି ଭୋଗ ଗ୍ରହଣ କରିବି ନାହିଁ। ସକାଳ ହେବା ସହିତ ପଣ୍ଡିତମାନେ ଓ ଭକ୍ତମାନଙ୍କର ଗୋଟିଏ ଦଳ କର୍ମାବାଇଙ୍କ ଗାଁ ଦିଗକୁ ଯାତ୍ରା କଲା। ସେଠାରେ ପହଞ୍ଚି ଯେ ଦୃଶ୍ୟ ଦେଖିଲେ, ସେହି ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଗଭୀର ଭାବେ କମ୍ପିତ କରିଦେଲା। କର୍ମାବାଇଙ୍କ ଛୋଟ ଝୋପଡ଼ିଟି ଦିବ୍ୟ ଆଲୋକରେ ଜଗମଗ କରୁଥିଲା। ଭିତରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଶିଶୁ ରୂପରେ ବସି କ୍ଷୀର ଖାଉଥିଲେ। କର୍ମାବାଇ ପ୍ରେମ ଓ ମମତାରେ ତାଙ୍କୁ ପଖା ମାରୁଥିଲେ, ଯେପରି ଜଣେ ମା ନିଜ ସନ୍ତାନଙ୍କ ସେବା କରେ। ଲୋକମାନେ ସେଠାରେ ପହଞ୍ଚିବା ସହିତ ସେହି 3 ଜଣ ଶିଶୁ ଅନ୍ତର୍ଦ୍ଧାନ ହୋଇଗଲେ। ଝୋପଡ଼ିଟି ପୁଣି ସାଧାରଣ ହୋଇଗଲା, କିନ୍ତୁ ସେଠାରେ ଉପସ୍ଥିତ ପ୍ରତ୍ୟେକ ଲୋକଙ୍କ ମନରେ ସେହି ଦୃଶ୍ୟ ଗଭୀର ଛାପ ଛାଡ଼ିଗଲା। ସେହିଦିନ ସମସ୍ତେ ବୁଝିପାରିଲେ ଯେ ଭଗବାନ ଜାତି, ଉଚ୍ଚ ନିମ୍ନ କିମ୍ବା ବାହ୍ୟ ଆଡ଼ମ୍ବରକୁ ଦେଖନ୍ତି ନାହିଁ। ସେ କେବଳ ସତ୍ୟ ପ୍ରେମ ଓ ନିଷ୍କଳୁଷ ଭକ୍ତିକୁ ଗ୍ରହଣ